ଭାରତରେ ତୁଳସୀ ଗଛକୁ ବହୁତ ମହତ୍ତ୍ୱ ଦିଆଯାଏ। ତୁଳସୀ ତିନି ପ୍ରକାର, କୃଷ୍ଣ ତୁଳସୀ, ଧଳା ତୁଳସୀ, ରାମ ତୁଳସୀ। ଏଥିରୁ କୃଷ୍ଣ ତୁଳସୀ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତୁଳସୀର ପ୍ରତିଦିନ ଦର୍ଶନ କରିବା ଦ୍ୱାରା ପାପ ନାଶ ହୋଇଥାଏ ଆଉ ପୂଜା କରିବା ଦ୍ୱାରା ଶାନ୍ତି ମିଳିଥାଏ। ଘରେ ଜଟରେ ଭରିଥିବା ତୁଳସୀ ଗଛ ପରିବାରର ପବିତ୍ରତା ଆଉ ସମୃଦ୍ଧିର ପ୍ରତୀକ ଅଟେ। ତୁଳସୀ ଗଛକୁ ଜଳ ଚଢ଼ାଇବା ସମୟରେ ଏହି ବିଶେଷ ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ସମୃଦ୍ଧି 100 ଗୁଣ ବଢ଼ିଯାଏ, ତା ସହିତ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ମନ୍ତ୍ର ପ୍ରତିଦିନ ସକାଳେ ଯେବେ ଆପଣ ତୁଳସୀ ଗଛରେ ପାଣି ଢାଳୁଛନ୍ତି, ସେତେବେଳେ କହିବାର ଅଛି। ଏଥିଦ୍ୱାରା ଆପଣଙ୍କ ଘରେ କେବେ ବି ରୋଗ ବ୍ୟାଧି ଆସିବନି ଆଉ ଘର ସବୁବେଳେ ସୁଖ ସମୃଦ୍ଧିରେ ଭରି ରହିବ। ମନ୍ତ୍ରଟି ହେଲା ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱଂ ନମସ୍ତେତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।